ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ୍ ପବ୍ଲିକ୍ ସାଥୀ ଟିଭିରେ ଆପଣଙ୍କୁ ସ୍ୱାଗତ କରୁଛି। ଆସିଗଲା ନୂଆ ତାରିଖ। ଏହି ଦିନ ଖାତାକୁ ଆସିବ ପିଏମ୍ କିଷାନ ଟଙ୍କା। ହୋଲି ପୂର୍ବରୁ ଚାଷୀଙ୍କୁ ମିଳିବ ଉପହାର। ସୂଚନା ଅନୁଯାୟୀ, କେନ୍ଦ୍ର ସରକାରଙ୍କର ସବୁଠୁ ମହତ୍ୱାକାଂକ୍ଷୀ ଯୋଜନା ମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ସାରା ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି। ବର୍ଷକୁ ତିନିଥର ପ୍ରଦାନ କରାଯାଉଥିବା 2,000 ଟଙ୍କାର ଆର୍ଥିକ ସହାୟତା କେବଳ କ୍ଷୁଦ୍ର ଚାଷ ଖର୍ଚ୍ଚରୁ ଭରଣା କରେ ନାହିଁ, ବରଂ ଚାଷୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସହାୟତା ଭାବରେ ମଧ୍ୟ କାର୍ଯ୍ୟ କରେ। ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ 21ଟି କିସ୍ତି ବଣ୍ଟନ କରାଯାଇଛି ଏବଂ ସମସ୍ତଙ୍କ ନଜର ଏବେ 22ତମ କିସ୍ତି ଉପରେ। ଶେଷ କିସ୍ତି 19 ନଭେମ୍ବର 2025ରେ ପ୍ରକାଶିତ ହୋଇଥିବାରୁ ପରବର୍ତ୍ତୀ କିସ୍ତି ପାଇଁ ସମୟ ଏବେ ନିକଟତର। ହୋଲି ପୂର୍ବରୁ ଚାଷୀମାନଙ୍କୁ ବଡ଼ ଉପହାର। ମିଡିଆ ରିପୋର୍ଟ ଅନୁସାରେ, ହୋଲି ପର୍ବ ପୂର୍ବରୁ ସରକାର ଚାଷୀମାନଙ୍କୁ ଏହି ଉପହାର ଦେବାକୁ ପ୍ରସ୍ତୁତି କରୁଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତି 24 ଫେବୃଆରୀ 2026 ପରେ ଯେକୌଣସି ସମୟରେ ଜାରି ହୋଇପାରେ ବୋଲି ଆଶା କରାଯାଉଛି। ଯଦିଓ ସରକାରଙ୍କ ଦ୍ୱାରା ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ଘୋଷଣା କରାଯାଇ ନାହିଁ, କିନ୍ତୁ ପୂର୍ବ କିସ୍ତିର ଧାରଣା ଏବଂ ପର୍ବର ସମୟକୁ ବିଚାର କରି ଏହା ବିଶ୍ୱାସ କରାଯାଉଛି ଯେ ହୋଲିର ଆନନ୍ଦକୁ ନଷ୍ଟ ନକରିବା ପାଇଁ ସରକାର ଏହି ସମୟ ମଧ୍ୟରେ ଟଙ୍କା ହସ୍ତାନ୍ତର କରିପାରନ୍ତି। ଉଲ୍ଲେଖନୀୟ ଯେ ଏହି ଯୋଜନା 2019 ଅନ୍ତରୀଣ ବଜେଟରେ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ଏହା ବିଶ୍ୱର ସର୍ବବୃହତ୍ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ଯୋଜନାରେ ପରିଣତ ହୋଇଛି। ତେବେ ଆସନ୍ତୁ ଜାଣିବା, କେଉଁ ଚାଷୀମାନେ 4,000 ଟଙ୍କା ପାଇବେ। ଏହି କିସ୍ତି ସମ୍ପର୍କରେ ଏକ ବିଶେଷ ଆଲୋଚନା 4,000 ଟଙ୍କା ରାଶିକୁ ନେଇ ହେଉଛି। ସାଧାରଣତଃ ଏହି ଯୋଜନା ଅଧୀନରେ 2,000 ଟଙ୍କା ପଠାଯାଏ, କିନ୍ତୁ ଏଥର ଅନେକ ଚାଷୀ 4,000 ଟଙ୍କା ପାଇପାରନ୍ତି। ଏହା ବୋନସ୍ ନୁହେଁ, ବରଂ ସେହି ଚାଷୀଙ୍କ ପାଇଁ ଏକ ଅଧିକାର ଯାହାର ପୂର୍ବ କିସ୍ତି ଯାନ୍ତ୍ରିକ କାରଣ କିମ୍ବା ଅସମ୍ପୂର୍ଣ୍ଣ କାଗଜପତ୍ର ଯୋଗୁଁ ବିଳମ୍ବ ହୋଇଥିଲା। ଯୋଗ୍ୟ ଚାଷୀ ଯେଉଁମାନେ 21ତମ କିସ୍ତିରୁ ବଞ୍ଚିତ ହୋଇଛନ୍ତି ଏବଂ ଏବେ ସେମାନଙ୍କ ସମସ୍ୟାର ସମାଧାନ କରିଛନ୍ତି, ସେମାନେ ପୂର୍ବ ଏବଂ ବର୍ତ୍ତମାନର କିସ୍ତିରୁ ମିଳିତ ଭାବରେ ଦେୟ ପାଇବେ। ଏହାର ଅର୍ଥ ହେଉଛି 4,000 ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। ତେବେ ଅନ୍ୟ ଚାଷୀମାନେ ସାଧାରଣ ଭାବରେ 2,000 ଟଙ୍କା ପାଇବେ। କରନ୍ତୁନି ଏହି ଭୁଲ। ଯଦି ଆପଣ ଚାହାଁନ୍ତି ଯେ ଟଙ୍କା କୌଣସି ବାଧା ବିନା ଆପଣଙ୍କ ଆକାଉଣ୍ଟରେ ପହଞ୍ଚିବ, ତେବେ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ସରକାର ସ୍ପଷ୍ଟ କରିଛନ୍ତି ଯେ ଇ-କେୱାଇସି ବିନା ପାଣ୍ଠି ଜାରି କରାଯିବ ନାହିଁ। ଯୋଜନାରେ ସ୍ୱଚ୍ଛତା ଆଣିବା ପାଇଁ ଏହି ପଦକ୍ଷେପ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ଇ-କେୱାଇସି ପୂରଣ କରିନାହାଁନ୍ତି, ତେବେ ଓଟିପି ମାଧ୍ୟମରେ ପିଏମ୍ କିଷାନ ପୋର୍ଟାଲ ପରିଦର୍ଶନ କରି କିମ୍ବା ବାୟୋମେଟ୍ରିକ୍ ପଦ୍ଧତି ମାଧ୍ୟମରେ ଆପଣଙ୍କ ନିକଟତର ସିଏସସି କେନ୍ଦ୍ର ପରିଦର୍ଶନ କରି ଏହାକୁ ତୁରନ୍ତ ପୂରଣ କରନ୍ତୁ। ଏହା ସହିତ ନୂତନ ଚାଷୀମାନଙ୍କୁ ମଧ୍ୟ ଯୋଜନାର ଲାଭ ପାଇବା ପାଇଁ ଯଥାଶୀଘ୍ର ଆବେଦନ ଏବଂ ଯାଞ୍ଚ ପ୍ରକ୍ରିୟା ସମାପ୍ତ କରିବାକୁ ପଡ଼ିବ। ଏହିପରି କରନ୍ତୁ ସ୍ଥିତି ଯାଞ୍ଚ। କିସ୍ତି ଜାରି ହେବା ପୂର୍ବରୁ ଆପଣଙ୍କ ନାମ ତାଲିକାରେ ଅଛି କି ନାହିଁ ଏବଂ ଆପଣଙ୍କର ଇ-କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ କି ଅସମ୍ପୂର୍ଣ୍ଣ ତାହା ଯାଞ୍ଚ କରିବା ବୁଦ୍ଧିମାନର କାର୍ଯ୍ୟ। ଏଥିପାଇଁ ଆପଣଙ୍କୁ କୌଣସି ସ୍ଥାନକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଘରେ ବସି ଏସବୁ ଆପଣ ଚୁଟକିରେ ଦେଖିପାରିବେ। ସେଥିପାଇଁ ପ୍ରଥମେ ସରକାରୀ ୱେବସାଇଟ୍ pmkisan.gov.in ପରିଦର୍ଶନ କରନ୍ତୁ। ହୋମ୍ ପେଜ୍ର ଡାହାଣ ପାର୍ଶ୍ୱରେ ଆପଣ 'ନୋ your status' ବିକଳ୍ପ ପାଇବେ। ଏହା ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ପଞ୍ଜୀକରଣ ନମ୍ବର ପ୍ରବେଶ କରନ୍ତୁ ଏବଂ ସ୍କ୍ରିନରେ ପ୍ରଦର୍ଶିତ କ୍ୟାପଚା କୋଡ୍ ପ୍ରବେଶ କରନ୍ତୁ। ଏହା ପରେ 'ଗେଟ୍ ଡାଟା' ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ।